ବାପ, ଇଏ କଟକ ସହରକୁ ଜୁହାର। କଟକର ବାପ, ଇଏ ବସ୍ ଗୁଡ଼ା ଯେମିତି ଘୁଁ ଗାଁ ପେଁ ପାଁ ହେଉଛନ୍ତି ଚଢ଼େଇଦେବେ। ନାଇଁ ନାଇଁ ନାଇଁ, ଏ ବାବାରେ ବାବାରେ, ମୁଁ ତ ଆଜି ବାଦାମବାଡ଼ିରେ ପହଞ୍ଚିଗଲିଣି। ଏଇଠି କେଉଁଠି ରୋଗ ହେଇ ରହୁଛି କ'ଣ କେମିତି ଜାଣିବି? ନା ନା ନା, ନ ଜାଣିକିରି କୁଆଡ଼େ ଯିବିନି। ନା କିଆ ଜଣେ ଆସୁ, ମୁଁ ଯଦି ଯେଉଁଠି ବସିବି ତାକୁ ପଚାରିକି ଯାଇ ଯିବି। ହଁ, ପଚାରି ପଚାରି ମୁଁ ହେଇଛି ହାଲିଆ। ସତରେ ସତରେ କ'ଣ ଆମ ପୃଥିବୀର ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି? ବିଜ୍ଞାନ ଅଶୁଭ କର୍ମରେ ଏଠି ବିଜ୍ଞାନ ନିୟୋଜିତ ହେଇଛି। ଠିକ, ଆରେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ, ଶୁଣି ଯାଅ, ଶୁଣି ଯାଅ, ଆରେ କୁଆଡ଼େ ଯାଉଛ, ଆରେ ଶୁଣି ଯାଅ, ଶୁଣି ଯାଅ, ଥରେ ମୋର ବାର୍ତ୍ତା ଶୁଣି ଯାଅ। ବାବୁ ବାବୁ ଟିକେ ଶୁଣିବ। କ'ଣ ହେଲା? ମୋ ଭାଇ କୋଉଠି ରହୁଛି ଜାଣିଛ? ଭାଇ? କୋଉ ଭାଇ କଥା କହୁଛ? ଯୋଉ ଭାଇ 14 ବର୍ଷ ଧରି ଅଯୋଧ୍ୟାର ରାଜ ସିଂହାସନରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦୁକା ରଖି ପୂଜା କରୁଥିଲା? ନା ଯୋଉ ଭାଇ ସାମାନ୍ୟ ସିଂହାସନ ଲୋଭରେ ତାରା ସୂର୍ଯ୍ୟାକୁ ହତ୍ୟା କରିଥିଲା? ନାଇଁ ନାଇଁ ନାଇଁ, ମୁଁ ମୋ ରଘୁ ଭାଇ କଥା କହୁଛି। ରଘୁ ଭାଇ? ହଁ, କ'ଣ କହୁଛି ସେ? ରଘୁ ଭାଇ, ରଘୁ ଭାଇ କହୁଥିଲା ଏଇଠି କେଉଁଠି ଗୋଟେ ଇଞ୍ଜିନିୟରିଂ ସ୍କୁଲରେ ସେ ପାଠ ପଢୁଛି, ମୁଁ ଜାଣିପାରୁନି। ପାଠ? ହଁ। ଏଠି ପାଠ ପଢି କିଏ? ଡାକ ମୁନ୍ସି ଗୋପର ଗୋପାଳିଆରୁ ଗୋପାଳ ବାବୁ ପାଲଟି ଯାଉଛି। ମଳିମୁଣ୍ଡିଆ ବାପା ଭାଇକି ଇଂଲିଶ ଭୁସି ମାରୁଛି। ଆଉ କିଏ ପାଠ ପଢି ନିଜର ଅତୀତକୁ ବି ଭୁଲି ଯାଉଛି? ନାଇଁ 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 ବାବୁ, ତମେ ସେମିତି କୁହନି। ମୋ ରଘୁ ଭାଇ ସେମିତିଆ ନୁହଁ। ମୋ ରଘୁ ଭାଇ କେତେ ପାଠ ପଢିଛି, ତାର କେତେ ବୁଦ୍ଧି, କେତେ ଅକଲ। ମୋ ବା ତାକୁ ବା କେତେ କଷ୍ଟ କରି ପାଠ ପଢେଇଛି। ମୋ ରଘୁ ଭାଇ, ମୋ ରଘୁ ଭାଇ ଚାକିରି କରିବ, ଉପରକୁ ଯିବ। ହଁ, ଓମାନ, ଏଇଟା କୋଉ ଜାଗା ଜାଣିଛ? ଏଇଟା ହଉଛି କଟକ ସହର। ଏଠି ଏଠି ଦିନରେ ବି ନାଲି ବତୀ ଜଳେ, ଦେଖିପାରୁଛ, ଦେଖିପାରୁଛ ଏ ସାରା ସହରଟା କେମିତି ଅଜଗର ଭଳି ଶୋଇଯାଇଛି। ଆପିଚୁ ଧଳା ରାଜରାସ୍ତାରେ ଏଇ ସ୍ୱାର୍ଥପର ମଣିଷ ଗୁଡାକ କେମିତି ଅଣନିଶ୍ୱାସ ହେଇ ଧାଇଁ ଚାଲିଛନ୍ତି। ଆଉ ସ୍ୱାର୍ଥପର ମଣିଷ ଗୁଡାକ ବେଳେ ବେଳେ ତମ ପରି ଏମିତିଆ ବାବୁମାନଙ୍କୁ ଚିହ୍ନିବି ନ ଚିହ୍ନି ଭାର ଅଭିନୟ କରନ୍ତି। ନାଇଁ ନାଇଁ ବାବୁ, ତୁମେ ଆପଣ ମିଛ କଥା କହୁଛ, ମୋ ଭାଇ ସେମିତିଆ ନୁହଁ। ତମେ ଦେଖିବ ବାବୁ, ମୋ ଭାଇ ସାଙ୍ଗେ ମୋ ସାଙ୍ଗରେ ଦେଖା ହେଇଯାଉ, ମୋ ଭାଇ ମୋତେ କୁଣ୍ଢେଇ ପକେଇବ ଆଉ ମୋତେ କହିବ, ବାଉରିଆ ଓ ହେଇଲ ମୋ ଭାଇ। ହେ ଭାଇ, ବାଉରିଆ, ତୁ ତୁ କେତେବେଳେ ଆସିଲ? କୁଆଡ଼େ କୁଆଡ଼େ ଆଇଛି? ହଁ, ତୁ ଜାଣିନୁ କି ଧାନୀ ବାହାଘର ବା ଠିକ ହେଇଯାଇଛି? ହଁ, ଚୁଇଁ ପରଡ଼ା ମଧ୍ୟସ୍ଥି ବଢିଆ ଘରେ ବାହାଘର ଠିକ କରିଛି। ଇଏ ବା କହୁଥିଲା ଆସିବ ବୋଲି ମୁଁ ତାକୁ ଛପା ଛପା ମନା କରିଥିଲି। ମୁଁ କହିଲି ତୁ ବୁଢ଼ା ନକୁଟା, ତୋ ଦେହ ଭଲ ନାହିଁ, ତୁ କାହିଁକି ଯିବୁ? ମୁଁ ଭେଣ୍ଡିଆ ଟୋକାଟା ଅଛି, ମୁଁ କାହିଁକି ନଯିବି? ହେଇଟି ଅନିଲୁ, ଆଇଲା ବେଳେ ଧାନୀ ମତେ କହୁଥିଲା କ'ଣ କହିଲା, ମୁଁ କାଳେ ହୁଣ୍ଡାଟାଏ କଟକ ସହର ବାଟ ପାଇବିନି। ଆଚ୍ଛା, ମୁଁ ଖାଲି ଏଠୁ ଫେରେ ତା ମୁହଁରେ ଯଦି ଚୂନ କାଳି ନ ବଳି ଦେଇଛି, ମୋ ନାଁ ବାଉରିଆ ନୁହଁ। ହଁ, କ'ଣ କ'ଣ ତରା ଟିକିରି ଅନେଇଛ ବାବୁ? ଦେଖିଲ ଠିକ ମୋ ଭାଇକି କେମିତି ମତେ କୁଣ୍ଢେଇ ପକେଇଲା, କଥା କହୁଥିଲ। ହଁ, ୟୁ ଆର୍ ମିଷ୍ଟର ରଘୁନାଥ, ବ୍ରଦର ଅଫ୍ ଦିସ୍ ଇନୋସେଣ୍ଟ ୟଙ୍ଗ ମ୍ୟାନ୍। କଂଗ୍ରାଚୁଲେସନ୍, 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 ସୋ ଲଙ୍ଗ୍ ଫର୍ ୟୁ, ସୋ ଲଙ୍ଗ୍ ଫର୍ ୟୁର୍ ଫ୍ୟୁଚର୍, କଂଗ୍ରାଚୁଲେସନ୍। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। କିନ୍ତୁ ଆପଣ? ଆଇ ମାଇସେଲ୍ଫ ମିଷ୍ଟର ଏଭ୍ରିହ୍ୱେୟାର୍, ଆଇ ମିନ୍ ଏଠି ସେଠି ସବୁଠି। ଆମର କାମ ହେଲା ଏ ସୋସାଇଟି ସମ୍ବନ୍ଧରେ ବୁଲି ବୁଲି ଥେସିସ୍ ଲେଖିବା। ଓକେ ୟଙ୍ଗ ମ୍ୟାନ୍, ଆଇ ଏମ୍ କମିଂ, ସି ୟୁ ଏଗେନ୍, ଗୁଡ୍ ବାଏ, ଗୁଡ୍ ବାଏ। ଓ ୟଙ୍ଗ ମ୍ୟାନ୍, ହାଭ୍ ଏ ନାଇସ୍ ଡେ, ୟଙ୍ଗ ମ୍ୟାନ୍, ହାଭ୍ ଏ ନାଇସ୍ ଡେ, ଗୁଡ୍ ବାଏ, ଗୁଡ୍ ବାଏ।